ଅଂଶା ମିଡିଆରେ କାମ କରୁଛି, ଗୋଟେ ମିଡିଆ ହାଉସରେ କାମ କରୁଛି। ଆପଣମାନେ ମୋତେ ଟିଭିରେ ଦେଖିଥିବେ। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। 10ଟି ଜିଲ୍ଲାର 57ଟି ଆସନରେ ମତଦାନ ଚାଲିଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6 ଯାଏଁ ଚାଲିବ। 10ଟି ଜିଲ୍ଲା ଆମ୍ବେଦକର ନଗର, ବଳରାମପୁର, ସିଦ୍ଧାର୍ଥନଗର, ବସ୍ତି, କବୀରନଗର, ମହାରାଜଗଞ୍ଜ, ଗୋରଖପୁର, କୁଶିନଗର, ଦେବରିଆ ଓ ବଲିଆର 57ଟି ଆସନରେ ମତଦାନ ହେଉଛି। 676 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପାଖାପାଖି 2,15,00,000 ଭୋଟର। ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୋଟ ଦେଇଛନ୍ତି। ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଗୋରଖପୁରସ୍ଥିତ ଗୋରଖନାଥ କନ୍ୟାନଗର କ୍ଷେତ୍ରରେ କରାଯାଇଥିବା ମତଦାନ କେନ୍ଦ୍ରକୁ ଆସି ଯୋଗୀ ଭୋଟ ଦେଇଛନ୍ତି। ଭୋଟ ଦେବା ପୂର୍ବରୁ ଗୋରଖନାଥ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଯୋଗୀ। ତେବେ ଉତ୍ତରପ୍ରଦେଶରେ 403 ବିଧାନସଭା ମଧ୍ୟରୁ 5ଟି ପର୍ଯ୍ୟାୟରେ 292ଟି ଆସନରେ ମତଦାନ ଶେଷ ହୋଇସାରିଛି। ଆଜି ଷଷ୍ଠ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ 7 ତାରିଖରେ ହେବ। ଫେସବୁକରେ, ୟୁଟ୍ୟୁବରେ କାହାଣୀ ବି ଶୁଣାଏ। ଏଇ ତ ଜୀବନ ନାଁରେ ମୋର ଗୋଟେ ଷ୍ଟୋରି କହିବାର ଚ୍ୟାନେଲଟେ ରହିଛି, ଗପ ଶୁଣାଏ ମୁଁ ସେଠି। ନମସ୍କାର ବନ୍ଧୁଗଣ, ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଏଥର ଏଇ ତ ଜୀବନରେ ଶୁଣନ୍ତୁ ସ୍ମୃତି ଲଗ୍ନାନନ୍ଦଙ୍କ ଗପ ଫିଲିଂ ଅସମ। ଶୀତ ସକାଳ, ମୁଁ ଆଉ ମୋ ସାଙ୍ଗ ଛାତ ଉପରେ ବସି ଖରାର ମଜା ନେଉଥାଉ। ମୁଁ ଭିଡ଼ିମୋଡ଼ି ହୋଇ ନିଦୁଆ ଅଳସ ଛାଡ଼ୁଥାଏ ଆଉ ସେ ମୁଣ୍ଡ ନୁଆଁ ମୋବାଇଲ ଦେଖୁଥାଏ। ଫେସବୁକରେ ଗୋଟେ ଫଟୋ ଦେଖି ହଠାତ୍ କହି ଉଠିଲା, ଏଇ ଦେଖ ଦେଖ ଯୋଡ଼ି ହେବ ତ ଏମିତି, ଏତେ ସୁନ୍ଦର ଫଟୋ, ଏତେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ। ମୁଁ ପଚାରିଲି, ତୁମମାନଙ୍କୁ ଜାଣିଛୁ? ସେ କହିଲା, ନା ବାସ୍ ଫେସବୁକରେ ଦେଖେ, ଏମାନଙ୍କ ଫଟୋ ଦେଖି ମୋତେ ଲାଗେ ୱାର୍ଲ୍ଡସ୍ ବେଷ୍ଟ କପଲ। ମୁଁ କହିଲି, ମୁଁ ଜାଣେ ସେମାନଙ୍କୁ, ଏବେ କୋର୍ଟରେ ଡିଭୋର୍ସ ଚାଲିଛି, କାହା ସେ ଲୋକ ଦେଖାଣିଆ ଫିଲିଂ ଅସମ ଫଟୋ ସବୁ ସତ ହୋଇଥାନ୍ତା। ତା ସହିତ ଗୋଟେ ଟ୍ରାଭେଲ ବ୍ଲଗ କରେ, ୟୁଟ୍ୟୁବ ଚ୍ୟାନେଲଟି ରହିଛି ଓଡ଼ିଶା ଦର୍ଶନ ନାଁରେ। ଦର୍ଶକ ବନ୍ଧୁ, ପୁରୀ ଯିବା ବାଟରେ ପଡ଼େ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ପରେ ପରେ ବାମ ପଟେ ବୀରଗୋବିନ୍ଦପୁର ଗାଁ, ଯେଉଁଠି ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ଆପଣ ବାମ ପଟେ ମାଙ୍କର ଏ ପୀଠ ଦେଖିବାକୁ ପାଇବେ, ଚିହ୍ନିବାକୁ ଅସୁବିଧା ହେବ ନାହିଁ। ଗାଁ ନାମର ବୋର୍ଡ ଲାଗିଛି, ତା ସହିତ ଏକ ସୁନ୍ଦର ତୋରଣ ବି ରହିଛି। ମାଙ୍କ ପାଖେ ପହଞ୍ଚିବାକୁ 2 ରାସ୍ତା ରହିଛି। ଆପଣ ଗାଁ ଭିତରେ ରାସ୍ତା ଦେଇ ମାଙ୍କ ପାଖରେ ପହଞ୍ଚିପାରିବେ, ନଚେତ୍ ଏବେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାରେ ମଧ୍ୟ ଯାଇପାରିବେ। ଦକ୍ଷିଣକାଳୀ କହିଲେ ଆମେ ସାଧାରଣତଃ କଲିକତାର ପ୍ରସିଦ୍ଧ ଦକ୍ଷିଣେଶ୍ୱର କାଳୀଙ୍କୁ ଜାଣିଥାଉ। ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀ ତାଙ୍କର ଅଂଶବିଶେଷ ରୂପେ ପାଖାପାଖି 200 ତଳୁ ପୂଜା ପାଉଛନ୍ତି। ଲୋକକଥା, ଲୋକବିଶ୍ୱାସ ଅନୁସାରେ ଜଣେ ଚକ୍ରବର୍ତ୍ତୀ ବେଙ୍ଗଲୀ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଯିବା ସମୟରେ ଏହି ବୀରଗୋବିନ୍ଦପୁର ନିକଟରେ ବିଶ୍ରାମ ନେଇଥିଲେ। ନଦୀରେ ସ୍ନାନ କରିବା ସମୟରେ ତାଙ୍କ ପାଦରେ କିଛି ଲାଗିଥିଲା, ଦେଖିଲା ବେଳକୁ ତାହା ଏକ ମୂର୍ତ୍ତି ଥିଲା। ପରେ ସ୍ୱପ୍ନାଦେଶ ହେବା ପରେ ମାଙ୍କୁ ସେଇଠି ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ ସେହି ବଙ୍ଗୀୟ ପରିବାର। ଆମର ଚନ୍ଦ୍ରମୂର୍ତ୍ତି ସେ ଭାର୍ଗବୀ ନଈରେ କୂଳରେ ବସିଥିଲା, ବସିବା ପରେ ସେଠୁ ସିଏ କୌଣସି ଗୋଟେ ନଈକି ଯେତେବେଳେ ଦେଇଛି ତା ହାତରେ କୌଣସି ଏକ ପଦାର୍ଥ ଲାଗିଛି, ଯାହା ପଦାର୍ଥ ଲାଗିଛି ତାକୁ କହିଲା ମତେ ରଖ। ବୈଦିକ ରୀତିରେ ମାଙ୍କ ପୂଜା ହୁଏ, ସକାଳେ ଅବକାଶ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟା ଆଳତୀ ଏବଂ ରାତିରେ ମାଙ୍କର ବଡ଼ ସିଂହାର ବେଶ ହୁଏ। ଦୀପାବଳି ଅମାବାସ୍ୟା ଦିନ ମାଙ୍କ ନିକଟରେ ବଡ଼ ପୂଜା ହେବା ସହ
ପଶୁବଳି ଦିଆଯାଇଥାଏ। ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକେ ମାଆଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମା ପ୍ରତ୍ୟକ୍ଷ ବୋଲି କୁହନ୍ତି ଶ୍ରଦ୍ଧାଳୁ, ଯିଏ ଯାହା ମାନସିକ କରେ ଅଲୌକିକ ଭାବେ କାଳେ ମା ତା ପୂରଣ କରନ୍ତି। ମାନସିକ କରି କିମ୍ବା ମାନସିକ ପୂରଣ ହେବା ପରେ ମାଆଙ୍କ ନିକଟରେ ଅଖଣ୍ଡ ଦୀପ ଜାଳନ୍ତି ଭକ୍ତମାନେ। ମାନସିକରେ ବସୁଛନ୍ତି, ଯଦି ବହୁତ ବଡ଼ ବଡ଼ ବ୍ୟାଧି ଥିବ କି ବଡ଼ ବଡ଼ ରୋଗ ଥିବ କି ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଥିବ, ତେଣୁ ମାଆଙ୍କୁ ମାନସିକ କରି ଆମେ 15 ଦିନ ବସେଇବୁ, ମାସେ ବସେଇବୁ, ବର୍ଷେ ବସେଇବୁ, ଏମିତିକି ଆଜ୍ଞା ବର୍ଷ ବର୍ଷ ଲୋକଙ୍କର ବସୁଛୁ। ତେଣୁ ତା ଦ୍ୱାରା ମଧ୍ୟ ମାଆଙ୍କର ସେମାନଙ୍କର ସବୁ ଉପଶମ ହେଉଛି ଏବଂ ଉପକାର ପାଉଛନ୍ତି, ତେଣୁ ଚାଲିଛି ସେଇ ସବୁ ଜିନିଷ। ମା କରୁଣାମୟୀ ଆଜ୍ଞା, ତେଣୁ ନିଶ୍ଚିନ୍ତ ଫଳ ଫଳୁଛି, ଏଥିରେ କିଛି ସନ୍ଦେହ ନାହିଁ। ଦକ୍ଷିଣକାଳୀ ପୀଠକୁ ଆସୁଥିବା ଭକ୍ତ ଭିନ୍ନ ଏକ ଡୋରିରେ ବାନ୍ଧି ହୋଇଯାଇଥାଏ। ମନ୍ଦିର ନିକଟର ପ୍ରାକୃତିକ ପରିବେଶ ଚମତ୍କାର। ମନ୍ଦିର ନିକଟରେ କାଚ କିନ୍ଦୁ ପାଣି ପରି ଏକ ବିଶାଳ ପୋଖରୀ ରହିଛି। ଗୋଟେ ପଟେ ଗାଁ ପରିବେଶ, ଅନ୍ୟପଟେ ସବୁଜ ବନାନୀ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଦର୍ଶକ ବନ୍ଧୁ, ଆଶା ଆଜିର ଏହି ଅଧ୍ୟାୟରେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆମକୁ ଆହୁରି ଭଲ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏ ଲାଇନକୁ ଆସିବା ପଛରେ ଅନେକ କାରଣ ରହିଛି, ସେମିତି କିଛି ବଡ଼ ରିଜନ୍ ନୁହେଁ। ମୋତେ ଇଚ୍ଛା ଥିଲା ଟିଭିରେ କାମ କରିବାର, କିଛି ଭଲ କରିବାର, ତ ସେଥିପାଇଁ ଟିଭିରେ ବାହାରିବାର ନିଶାଟା ହିଁ ମୋତେ ଏଠିକି ନେଇ ଆସିଲା। ଆର୍ଜି ହେବାକୁ ଆସିଥିଲି, ପେପରରେ ଆଡ୍ ଦେଖି ରେଡିଓ ଚକୋଲେଟ୍ରେ ଆର୍ଜି ହେବାକୁ ଆସିଥିଲେ, ଇଣ୍ଟରଭ୍ୟୁ ସେଠି ଦେଇଥିଲି, କିନ୍ତୁ ସେଠି କିଛି ରାଉଣ୍ଡ ପରେ ସିଲେକ୍ଟ ହୋଇପାରିଲି ନାହିଁ। ତାପରେ ଇଚ୍ଛା ହେଲା ନାହିଁ ଏଇଠି ରହିବି, ଭୁବନେଶ୍ୱରରେ କାମ କରିବି। ମୁଁ ଜଣେ ଜାତୀୟ ସ୍ତରର ଭଲିବଲ୍ ଖେଳାଳି, ଭଲିବଲ୍ ଭଲ ଖେଳୁଥିଲି ଏବଂ ତାପରେ ପରେ ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର କ୍ୱାଲିଫାଏଡ୍ ଅଫିସିଆଲ୍ ରେଫ୍ରି ମୁଁ। ଏବେ ବି କେବେ କେବେ ଯାଏ ମ୍ୟାଚ୍, ଯୋଉଠି ହୁଏ ଟାଇମ୍ ମିଳେ ମୋତେ ମୁଁ ଯାଏ। ରିସେଣ୍ଟଲି ସିନେ ନ୍ୟାସନାଲ୍
खेलो इंडिया एसबु गेम रे निजर दायित्व निर्वाह करिछि जहाँ दायित्व सेठे मिलिथिला कहिबार उद्देश्य एया होछि जे हाँ धन्यवाद तो देवी टैलेंटेड ओडिशा को मते कहिबार टिके सुजोग देछंती मो कथा आपण मानक पाखरे पहुंचेबा पई जो सुजोग देछंती कहिबार कथा एया होछि मो जने साइंस ग्रेजुएट पारदीप कॉलेज रु केमिस्ट्री ऑनर्स रे मु ग्रेजुएशन पास करी छी तापरे एमबीए करी छी एचआर रे स्पेशलाइजेशन रे तापरे पुणी ए लाइन को आसीबा वॉलीबॉल खेलुथली क्रिकेट भी टिके खेले तो पुणी केमिति टीवी को आसीली कारण जहार जहा हबार थिबा ना फ्यूचर रे से आपे पे सही जगह रे पहुंची जीवो यदि से काम प्रति भल पाइबा थिबो सेतिक विश्वास थिबो ताले आपण से काम ठीक रूपे करि पारिबे गोटे बड़ कथा ए होछि जहा भी आपण करूछंती ताकु सेतिक पैशन रो सहित भल पाइबार सहित करंतु सेतिक सफल हबे ए लाइन टी आमर एते सहज नहे बहुत टफ कंपटीशन एथिरे रहिछि बहुत छोटिया इंडस्ट्री टे मीडिया इंडस्ट्री टे सेथिरे एते लोक जर्नलिज्म पढ़ी के आसीबे तापरे इठी जॉब करिबा बे मुश्किल मु सेतिकी टिक्के भाग्यवान निजो को भाबे एथि पई कारण मु जेतोल चाकरी आरंभ कले मो जर्नलिज्म कंप्लीट हेइ नथिला मु न्यूज स्कूल नामरे एक स्कूल रु आरजेइंग न्यूज एंकरिंग ब्रॉडकास्ट जॉकिंग एसबु ट्रेनिंग नेथिली तापरे परे इंटरव्यू देकी गोटे चैनल रे काम आरंभ करथिली तापरे परे जर्नलिज्म पढ़ीबा स्टार्ट करथिली जर्नलिज्म पढ़ीथिली कंप्लीट करथिली चाकरी सहित पाठ पढ़ा भी मोर सेमती सेमती चलीथिला एबे काम 10-12 वर्ष हलाणी मु ए लाइन रे करि सारलेनी बहुत किछि सिखिछि सीनियर्स मानकर सपोर्ट बहुत रहिछि बहुत भल पाइबा मिलिछि सेथि पई काम करूछि किछि लोक जानु छथि चिन्हु छथि मते खुशी लागुछि सबुबेले गोटे कथा मन रखिबे जेते बाट पर्यंत आपण जानतु मुडटा को केबे भी भूलिबे नाही सबुठ बड़ कथा होछि आपण केमिति आरंभ करथिले केउ मानक सहित आरंभ करथिले से जो सम्मान सबुबेले समानक प्रति सेमिति रहिबा दरकार जहा फळरे आपण सबुबेले डाउन टू अर्थ होइक रहिबे समस्तक सहित मिसिकी चलिबे आपण अंक ऑफिस रो ऑफिस बॉय को जेमिति सम्मान करंती जेमिति आपणक ऑफिस रो सीईओ एडिटर जो उपरिस्थ अधिकारी को जेमिति सम्मान करंती ऑफिस बॉय को मध्य सेमिति आपण तांके से सेमिति मध्य मिसिबे समस्ते सम्मान कर्मस्थल रे सबुबेले बापा मां को सम्मान देबे सेटा त मु करे सबुबेले कारण समानक आशीर्वाद रहिले आपण माने निहायत रूपे बहुत आगो को जाई पारिबे आ गोटे कथा कहिबे आपण को एते कम समय भितरे जे जहा भी आपण करूछंती जो काम आपण कले आपण को भलो लागिला अन्य मान को भलो लागिला अन्य मान को पई किछि करिछंती किछि समाज पई करिछंती भलो कामटे करिछंती जदि आपण के साबासी दउ नाहंती निहायत रूपे आपण को निराश करिबो मु किन मु कहिबी ते जमा भी निराश हेबे नाही निजे निजर से भलो को पई से भलो काम पई निजे निजो को साबासी दियंतु निजे निजो को उत्साहित करंतु देखिबे आखुरी बहुत बढ़िया काम करबे सबुबळे पॉजिटिव थिंकिंग रो सहित रहंतु जे कोनोसी परिस्थिति आसुना काहे कि आपण ता सहित कंपीट करी आगु को जाई परिबे सबुबळे भाबंतु चिंता करंतु जे आपण को कोन करिवार अछि आपण कोन करिवे कोन करले आपणकर सबु ठीक ठाक होई परिबे एवं ता सहित आ गोटे बड़ कथा होछि समय सबुठु बड़ बलवान समय ही आमको कोठी केमिति आमे क्वाडे जिबा समय ही नै कि जाई थाय तो समय को जमा भी अपचय करंतु नहीं कारण वर्तमान रा समय आसंता काली किबा आउ केबे भी से टाइम आसीबो नहीं तो सेथि प्रति मध्यम विशेष दृष्टि देबे सेभळी भाबे काम करी कि आगो को बढ़िबे सबुबेले समस्तक पई भलो चिंता करंतु किछ ना किछ भलो काम करबा पई प्रयास जारी रखंतु बहुत बहुत धन्यवाद आपण मो कथा एते समय धरि सुनिले पुणि थरे टैलेंटेड ओडिशा को मध्य बहुत बहुत धन्यवाद मते ए सुजोग देले जे मु मो कथा किछि कहि पारे आपण को पाखरे पहुंचे पारे एवं जो नुवा पीढ़ी माने आसुछंती ए लाइन को सेमानन को मध्य गोटे कथा कहिबी कंपटीशन बहुत टफ रहिछि अनेक कथा आपण सुनुथिबे अनेक कथा जानुथिबे किंतु जदि निजे मन लगे
ନିଜ ଲଗନର ସହିତ ସବୁ କାର୍ଯ୍ୟ କରିବେ ତାହେଲେ ଆପଣ ନିହାତି ରୂପେ ଯେକୌଣସି ଫିଲ୍ଡ ହେଉନା କାହିଁକି ସେଥିରେ ସଫଳ ହେବେ। ତା ସହିତ ଯୋଉଟା ଆପଣଙ୍କ ମନକୁ ଶାନ୍ତି ଦେଉଛି, ନିଜକୁ ଖୁସି ଦେଉଛି, ସେ କାମ ଆପଣ କରନ୍ତୁ।